ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ରେସିପି ନିରାମିଷ ମାଛ, ଯାହାକୁ ଭେଜ୍ ଫିସ୍ ବୋଲି ଆମ ଇଏରେ କୁହନ୍ତି। ଆଜି ଦେଖୁଛି, ଫାଷ୍ଟ ଗୋଟେ କଞ୍ଚା କଦଳୀ ନେବେ, ଗୋଟେ ଆଳୁ, ତା'ପରେ କିଛି ମିଲ୍ ମେକର୍ କିଛି ନେଇକି ତାକୁ ପ୍ରେସର୍ରେ କଞ୍ଚା କଦଳୀ ଗୋଟେ ଆଳୁ ଫାଷ୍ଟ ସିଝାଇଦେବେ, ତା'ପରେ ମିଲ୍ ମେକର୍। ଯେଉଁ ପ୍ରେସର୍ରେ କଞ୍ଚା କଦଳୀ ଆଳୁ ସିଝା ନେଇଥିଲେ, ସେ କଞ୍ଚା କଦଳୀ ଆଳୁ ସିଝାଇ ସାରିଲେଣି, ତା'ପରେ ମିଲ୍ ମେକର୍ କିଛି ସିଝା, ତା'ପରେ ଗରମ ମସଲା ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କଞ୍ଚା ଲଙ୍କା, ଅଦା ରସୁଣ, ଆଉ ଟିକିଏ ସ୍ୱାଦ ଅନୁସାରେ ଲୁଣ ଦେବା ସେଥିରେ, ବ୍ରେଡ୍ କ୍ରମ୍ ଆଉ କର୍ଣ୍ଣଫ୍ଲୋର୍ ଟିକିଏ ପକାଇବା। ଆମେ ଯେଉଁ ମିଲ୍ ମେକର୍ଟାକୁ ସିଝାଇଥିଲେ ସେଇଟା, ତାକୁ ଆମେ ଗ୍ରାଇଣ୍ଡିଂ କରିକି ନେଇଛେ, ତା'ପରେ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆମେ ଗୋଟେ ପାତ୍ର ନେଇକି ସିଝା ହେଇଥିବା ଆଳୁ ଆଉ କଞ୍ଚା କଦଳୀକୁ ପ୍ରଥମେ ମିକ୍ସ କରିବା। ସେଥିରେ ସିଝା ଯାଇଥିବା ମିଲ୍ ମେକର୍, ତା'ପରେ କିଛି ଅଦା ରସୁଣ ପେଷ୍ଟ, ତା'ପରେ କିଛି କରି ପାଉଡ଼ର, କିଛି ହଳଦୀ ଗୁଣ୍ଡ, ତା'ପରେ ଲଙ୍କା ଗୁଣ୍ଡ, ତା'ପରେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେବା। ତା'ପରେ ସେଇଟା ବାଇଣ୍ଡିଂ ପାଇଁ ଆମେ କିଛି କର୍ଣ୍ଣଫ୍ଲୋର୍ ଗୁଣ୍ଡ ମିଶାଇବା, ତା'ପରେ କିଛି ବେସନ ମିକ୍ସ କରିବା, ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆକୁ ଆମେ ଏସବୁ ଇନଗ୍ରିଡ଼ିଏଣ୍ଟସ୍କୁ ଭଲ ଭାବରେ ଗୋଳେଇ ଦେଇସାରିଛୁ, ତାକୁ ବର୍ତ୍ତମାନ ଛୋଟ ଛୋଟ ଗୋଳା କରିକିରି ମାଛର ସେପ୍ ନେବା। ହଁ, ତାକୁ ବର୍ତ୍ତମାନ ପ୍ଲେଟ୍ରେ ବର୍ତ୍ତମାନ ଆମର ନିରାମିଷ ମାଛ ଗୁଡ଼ିକ ଏଭଳି ଭାବରେ ଆମେ ତାକୁ ସେଭ୍ କରିଦେଲୁ। ତା'ପରେ ବର୍ତ୍ତମାନ ତାକୁ ଟିକେ କର୍ଣ୍ଣଫ୍ଲୋର୍ ଆଉ ବ୍ରେଡ୍ କ୍ରମ୍ ଟିକେ ଗୋଟେ ପ୍ଲେଟ୍ରେ ଛିଞ୍ଚିକିରି ତାକୁ ଆମେ ସେଭ୍ ଗୁଡ଼ିକ ସେଥିରେ ଇଏ କରିକି ମାଛର ସେପ୍ ଗୁଡ଼ିକ ସେଥିରେ ଟିକେ ଲଗେଇକିରି ବର୍ତ୍ତମାନ ତାକୁ ଟିକେ ଫ୍ରାଏ କରିନେବା। ଆମେ କଡ଼େଇରେ କିଛି ତେଲ ନେଇକି ତାକୁ ଗରମ କରିବା, ତା'ପରେ ମାଛ ଗଢ଼ା ହେଇଥିବା ସେ ମାଛ ଗୁଡ଼ିକ ଗୋଟି ଗୋଟି ପକେଇବା। ତେଲ ତାତି ଆସିଲାଣି, ଆମେ ମାଛର ସେପ୍ ଗୁଡ଼ିକ ବର୍ତ୍ତମାନ ଆମେ ସେ ମାଛ ନିରାମିଷ ମାଛ ଗୁଡ଼ିକୁ ତାକୁ ଫ୍ରାଏ କରିବା, ଟିକେ ରେଡ଼ି ହେଇ ଆସିଲାଣି, ତାକୁ ଆର ପଟକୁ ଓଲଟେଇ ଦେବା।
देखु मूड़ किपर भाव में लाल हो गोल्डन फ्राए करें जो भेज प्रस्तुत हो जा देखु आपको आपण मैंने ट्राए करूँ खातु केमती लाइक शेयर सब्सक्राइब आम चैनल को करूँ।